सामनाକୁ ଆସିଲା ବଡ଼ ଖବର ସ୍କୁଲ ପାଲଟିଛି ରଣକ୍ଷେତ୍ର। ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ମାରପିଟ ମଧ୍ୟରେ ଛାତ୍ରଛାତ୍ରୀ ତଟକା ହୋଇଯାଇଛନ୍ତି। ଭିଡ଼ିଓ ଭାଇରାଲ। ପାଟନା ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ସ୍କୁଲରେ ତଡ଼ାତଡ଼ି ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷୟିତ୍ରୀ। ବିହାରର ରାଜଧାନୀ ପାଟନା ଏକ ସରକାରୀ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସହ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମିଳୁଥିବା ସୂଚନା ମୁତାବକ ସ୍କୁଲରେ ଝରକା ଲଗାଇବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହାପରେ ଯୁକ୍ତିତର୍କ ମାରପିଟ ପରିଣତ ହୋଇଥିଲା। ଦେଖୁ ବିଦ୍ୟାଳୟର ପରିସରରେ ଉଭୟ ପରସ୍ପର କେଶ ଟାଣିବା ସହ ବିଧା ଗୋଇଠା ବର୍ଷା କରି ଚାଲିଥିଲେ। ଏତିକିବେଳେ ଏମାନଙ୍କ ଝଗଡ଼ା ଅଟକି ନଥିଲା। ଉଭୟ ପରସ୍ପରକୁ ଚପଲ ପିଟିବା ସହ ଭୂମିରେ ଗଡ଼ି ମାରପିଟ ହୋଇଥିଲେ। ଏହି ଦୃଶ୍ୟ ଦେଖି ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିହାରର ବିହଟା ବ୍ଲକ କୋଡ଼ିଆର ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ବ୍ୟକ୍ତିଗତ ବିବାଦ ହେତୁ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି କୁମାର ଏବଂ ଶିକ୍ଷୟିତ୍ରୀ ଅନିତା କୁମାରୀଙ୍କ ମଧ୍ୟରେ ତୀବ୍ର ଝଗଡ଼ା ହୋଇଥିଲା। ଦୁହେଁ ପରସ୍ପର କେଶ ଟାଣିବା ଆରମ୍ଭ କରିଥିଲେ। ମାତ୍ର ସମୟ ପରେ ଜଣେ ମହିଳା କ୍ରାନ୍ତି କୁମାର ଚପଲ ଏବଂ ବାଡ଼ିରେ ପିଟିଥିଲେ। ପରେ କିଛି ଲୋକ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ବୁଝାଇଥିଲେ। ଏହି ଝଗଡ଼ା ସମୟରେ କେହି ଜଣେ ଘଟଣାର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏହି ପ୍ରସଙ୍ଗକୁ ବ୍ଲକ ଶିକ୍ଷା ଅଧିକାରୀ ନବେଶ କୁମାର କହିଛନ୍ତି ଯେ ଦୁଇ ଜଣ ମଧ୍ୟରେ ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଲି